ଆପଣ ଦେଖନ୍ତୁ ସାଧାରଣ ଭାବରେ ଟେବୁଲ୍ କେମିତି ମନେ ରଖିପାରିବେ। ଦେଖନ୍ତୁ ମୁଁ ଆପଣଙ୍କ ପାଖରେ 23ର ଟେବୁଲ୍ ଲେଖିକି ଦେଖାଉଛି ଆପଣଙ୍କୁ। ଠିକ୍ ଅଛି। ଦେଖନ୍ତୁ 23 ଟେବୁଲ୍ ଲେଖିଲି। ଟୁ 3 ଲେଖିଲି। ଏଇଠି ଆପଣ ସାଧାରଣତଃ 2 କେ ଟେବୁଲ୍ ଲେଖିବେ, ଏଠି 3 କେ ଟେବୁଲ୍ ଲେଖିବେ। ଦେଖନ୍ତୁ 2 କେ 2, 2 3 4, 2 3 6, 2 4 8, 2 5 10, 212, 2 7 14, 2 8 16, 2 9 18, 2 10 20। ଠିକ୍ ଅଛି। ଏଠି ଆପଣ 3 କେ ଟେବୁଲ୍ ଲେଖିବେ। 3 କେ 3, 3 3 6, 3 4 12, 3 5 15, 3 18, 3 21, 3 8 24, 3 9 27, 3 10 30। ଆପଣ ଦେଖନ୍ତୁ ଯେଉଁଟା ଆପଣଙ୍କର 2 ଡିଜିଟ୍ ଅଛି ସେଇଟା 2 ଡିଜିଟ୍ ହିଁ ରହିବ। ଯେଉଁଟା 3 ଡିଜିଟ୍ ଅଛି ସେଇଟା ଆପଣ ପ୍ଲସ୍ କରିବେ। ଦେଖନ୍ତୁ କେମିତି କର। ଏଇଟା ଆପଣଙ୍କର 23 ରହିଲା, ଏଇଟା ଆପଣଙ୍କର 46 ରହିଲା, ଏଇଟା ଆପଣଙ୍କର 63 ରହିଲା। ଏଇଟା ଦେଖନ୍ତୁ ଆପଣ ଏଇଥିରୁ ସବୁବେଳେ ଫାର୍ଷ୍ଟ ଡିଜିଟ୍କୁ ଆଡ଼୍ କରିବେ। ପ୍ରଥମ ଡିଜିଟ୍ ଯେଉଁଟା ଥିବ ତାକୁ ଆଡ଼୍ କରିବେ। 8 + 1 92। ଏଠି 10ଟା ଆପଣ 1 ପ୍ଲସ୍ କରିବେ 115। ଏଇଠି ଆପଣ 12ରେ 1 ପ୍ଲସ୍ କରିବେ 13 8। 14 ଆପଣ 2 ଆଡ଼୍ କରିବେ 16 1। ଆପଣ ଏଠି 16ରେ 2 ଆଡ଼୍ କରିବେ 18 4। ଆପଣ 18ରେ 2 ଆଡ଼୍ କଲେ ଆପଣଙ୍କର କେତେ ଅଛି 20, 7 ରହିବ। ଏ 20ରେ 3 ଆଡ଼୍ କରିବେ 23, 0 ରହିଲା। ଏ ଆପଣ ସାଧାରଣ ଭାବରେ 23ର ଟେବୁଲ୍ ମନେ ରଖିପାରିବେ। ସେହିପରି ଆଉ ଗୋଟିଏ ସାଧାରଣ ଟ୍ରିକ୍ସ ବି ଦେଖନ୍ତୁ 23 ଟେବୁଲ୍ସ ଆପଣ ଏ 2 ଡିଜିଟ୍ରେ 1 1 ମଲ୍ଟିପ୍ଲାଏ କରିବେ। 3 କେ 3, ଇଏ 2 କେ 2 ହେଲା। ଆପଣ ସେଇଭଳିଆ 23 ଦୁଣେ କେତେ ହେବା କଥା ସେଇଭଳିଆ 2 ମଲ୍ଟିପ୍ଲାଏ କରିବେ 2 ଜାଗାରେ। 3 ଦୁଣେ 6, 2 ଦୁଣେ 4। ସେଇଭଳିଆ 23 3 ଆପଣ ମଲ୍ଟିପ୍ଲାଏ କରିବେ 3 3 9, 3 ଦୁଣେ 6। ଦେଖିଲେ ସେଇଭଳିଆ 23 4 2 ଜାଗାରେ ମଲ୍ଟିପ୍ଲାଏ କରିବେ। 4 କେ 4, 4 ଦୁଣେ 8, 4 3 12 ହେଲା। ଠିକ୍ ଅଛି। 4 ଦୁଣେ 8। ଆପଣ ଏଇ ଦୁଇଟା ଡିଜିଟ୍କୁ ପ୍ଲସ୍ କରିବେ 9 2। 23 + 5, 5 3 15 ହେଲା। ଏ 5 ଦୁଣେ 10 ହେଲା। ଆପଣ ଏଇ 3ଟା ଡିଜିଟ୍କୁ ପ୍ଲସ୍ କରିବେ। ଏଇଟାର 2ଟା ଡିଜିଟ୍ + 1 11 ହେଲା। ଇଏ 5 ରହିଲା। ଠିକ୍ ଅଛି। 23 ସେଇଭଳିଆ 6 ମଲ୍ଟିପ୍ଲାଏ କରିବେ। 6 3 18, 6 ଦୁଣେ 12 ହେଲା। ଠିକ୍ ଅଛି। 12ରେ ଆପଣ 1କୁ ପ୍ଲସ୍ କରିବେ 13 ହେଲା। ଇଏ 8। ଠିକ୍ ଅଛି। ଏଇଭଳିଆ ସେହିପରି 23 7 7। ଠିକ୍ ଅଛି। 7 3 21, 7 ଦୁଣେ 14। 14ରେ ଆପଣ 2 ମଲ୍ଟିପ୍ଲାଏ 14ରେ ଆପଣ 2କୁ ଆଡ଼୍ କରିବେ 16 ହେଲା। ଇଏ 1। ସେଇଭଳିଆ 23 8 ମଲ୍ଟିପ୍ଲାଏ କରିବେ 8 3 24, 8 ଦୁଣେ 16। 16ରେ ଆପଣ 2 ପ୍ଲସ୍ କରିବେ 18 4 ହେଲା। ଠିକ୍ ଅଛି। ସେଇଭଳିଆ 23 ଇଏ 9 9, 27 ହେଲା। ଇଏ 9 ଦୁଣେ 18। 18ରେ ଆପଣ 2କୁ ଆଡ଼୍ କରିବେ 20 ହେଲେ 7 ରହିଲା। 23ରେ ଆପଣ 10, ଇଏ 10 କରିଲେ। ଠିକ୍ ଅଛି। 30 ହେଲା। ଇଏ 10 ଦୁଣେ 20 ହେଲା। ଆପଣ 20ରେ 3କୁ ଆଡ଼୍ କରିବେ 23। ଆପଣ ଏଭଳିଆ ଭାବରେ ସାଧାରଣ ଭାବରେ ଟେବୁଲ୍ ମନେ ରଖିପାରିବେ। ଠିକ୍ ଅଛି। ଆପଣ ଯଦି ମୋ ଚ୍ୟାନେଲ୍କୁ ପାଇବେ ତ ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ।